জানিনি ঝিও জন্মটা এতে খারাপ কোন ভগবান এতে দুঃখ ହ୍ୟାଲୋ ସାଙ୍ଗମାନେ, ତ ମୁଁ ଗୋଟେ କଥା ଆପଣମାନଙ୍କୁ କହିବି। ତ ଝିଅ ଜୀବନଟା ମୁଁ ଭାବୁଛି ଖରାପ, କ'ଣ ପାଇଁ ଭାବୁଛି ଖରାପ? ତ ବୋଧେ ମୁଁ ଭାବୁଛି ସବୁ ଝିଅ ଜୀବନ ଖରାପ ହେଇଥିବ କି ନାହିଁ ମୁଁ ଜାଣିନି। ତ ମୋ ଜୀବନଟା ତ ହିଁ ନଷ୍ଟ, ମାନେ ମୋ ଜୀବନଟା ହିଁ ବର୍ବାଦ। ତ ଭଲ ପାଇକି ମୁଁ ଭାବୁଛି ବୋଧେ ବାହା ହେଇଥିଲେ ଭଲ ହେଇଥାନ୍ତା। ବାପା ମାଆଙ୍କ ଇଚ୍ଛାରେ ବାହା ହେଇକି ମାନେ ନର୍କର ପଡ଼ିଲା ଭଳିଆ ଯେମିତି ଲାଗୁଛି। ଭଲ ପାଇକି ଯେଉଁମାନେ ବାହା ହେଉଛନ୍ତି ଲାଗୁଛି ସେମାନେ ବହୁତ ଖୁସିରେ ରହୁଛନ୍ତି, କିନ୍ତୁ ବାପା ମାଆଙ୍କ ଇଚ୍ଛାରେ ବାହା ହେଇକି ଡେଲି କାନ୍ଦି କାନ୍ଦିକି ମରିବା ଛଡ଼ା ଆଉ କିଛି ବି ନାହିଁ। ପୋହର ତ ଦେଲେ ନାରୀ ହେଲେ ପାରି, ତ ସେମାନେ କିଛି ବୁଝିବା ପାଇଁ ହିଁ ନାରାଜ। ଶାଶୁଘର ତ ମୋ ଜୀବନ ଦୁଃଖ ଛଡ଼ା ହିଁ ସୁଖ ହିଁ ନାହିଁ। ତ ବାପ ଘର କିଛି ତ ବୁଝିବେନି। ଆଉ ଯେଉଁ ଶାଶୁଘର ବାପ ଘର ଦେଖିକି ଯେଉଁ ଶାଶୁଘର ଦେଇଥିଲା, ସେ ଶାଶୁଘର ମୋ ପାଇଁ ମୋର ନୁହଁ। ତ ତାଙ୍କ ପାଇଁ ମୁଁ ଖରାପ, ମୋର ତ ଗୋଟେ ଷ୍ଟାମ୍ପ ବାଡ଼ା ହେଇଯାଇଛି ମୁଁ ଖରାପ ବୋଲିକି। ଆଉ ଯେଉଁ ମଣିଷଟାକୁ ବି ଦେଖିକି ଦେଇଥିଲେ, ସେ ମଣିଷ ବି ମଣିଷ ନୁହଁ, ସେ ବି କିଛି ବୁଝିପାରନ୍ତି। ତାଙ୍କର ପିଆଖିଆ ଅଛି ତ ସବୁକିଛି ଅଛି, ଏମିତି ବୁଝଟା ହାଲକା କରିଦେନେ ସରିବ। ତ ସେମାନେ ଦେଇଦେଲେ, ସେମାନେ ଦେଇଦେଲେ ଯେମିତି ନାହିଁ ସେମିତି ଘରକୁ। ତ ତାଙ୍କ ପାଇଁ ତ ମୁଁ କାଳିଟେ, ମୁଁ ଖରାପଟେ। ଶାଶୁଘରର ମାନେ ଗୋଟେ ବୋହୂର ମର୍ଯ୍ୟାଦା ମୁଁ ପାଇଲିନି ଆସି ଗୋଡ଼ ଦେଇକି। ଯେଉଁ ମଣିଷଟାକୁ ହାତ ଧରିକି ଭାବିଥିଲି ବାଟ ଚାଲିବେ, ସେ ବି ସୁବିଧା ନୁହଁ। ତ ଜୀବନଟା ନର୍କ ଛଡ଼ା ଆଉ କିଛି ନୁହଁ, ବଞ୍ଚିବାକୁ ପଡ଼ୁଛି ତ ଏଇ ଛୁଆମାନଙ୍କ ପାଇଁ କେବଳ, ନହେଲେ ଆଉ କିଛି ନୁହଁ। ସମସ୍ତଙ୍କ କତିରୁ ଗାଳି ମାଡ଼ ଖାଇ ଖାଇକି ଜୀବନଟା ଯେମିତି ନର୍କ ଠାରୁ ବି ଆହୁରି ହୀନ ଲାଗୁଛି। କେତେ ବି ଗାଳି ମାଡ଼ କାହା କତିରୁ ଖାଇବ, ମୁଁ ଜାଣିନି ଭଗବାନ କ'ଣ ପାଇଁ ମୋ ଭାଗ୍ୟ ଏମିତି ଲେଖିଛି। କେଉଁ ଜନ୍ମର କି କର୍ମ କରିଥିଲି ଏ ଜନ୍ମର ମୁଁ ଫଳ ଭୋଗୁଛି। ତ କେତେ ଦିନ ଭୋଗି ମୁଁ ଜାଣିନି, ସବୁବେଳେ ଘରେ ଅଶାନ୍ତି ଝଗଡ଼ା, ତା ଭିତରେ ମୋତେ ବି ମାରୁଛନ୍ତି ସମସ୍ତେ, କେହି ବି ବୁଝିବା ପାଇଁ। ଛୋଟ ଛୋଟ କଥାକୁ ନେଇକି ଘରେ ଝଗଡ଼ା ହେଉଛି, ଝଗଡ଼ାରୁ ମାରପିଟ ପର୍ଯ୍ୟନ୍ତ କଥା ବି ଚାଲୁଛି। ତ ଶାଶୁଘର ମୋ ପାଇଁ ହେଲା ଜମଘର, ତ ଶାଶୁଘର କାହା ପାଇଁ ସ୍ୱର୍ଗପୁର, କିନ୍ତୁ ମୋ ପାଇଁ ଜମଘର। ଏତେ ସ୍ୱପ୍ନ ନେଇକି ମୁଁ ଆସିଥିଲି ଶାଶୁଘରକୁ, କିନ୍ତୁ ଜାଣିନଥିଲି ଏତେ ଦୁଃଖ ମୋ ଭାଗ୍ୟରେ ଭଗବାନ ଲେଖିଦେଇଛି ବୋଲି। ଏତିକି ଟିକେ କେଉଁଠି ସୁଖ ମୋ ଭାଗ୍ୟରେ ଲେଖିଲାନି। ବାପ ଘର ପାଇଁ ତ ମୋ ପର, ଛାଡ଼ ତାଙ୍କ କଥା, ସିଏ ଏବେ କାହିଁକି ବୁଝିଦେଇଯିବେ। ଜୀବନଟା କେବଳ ବଞ୍ଚିଛି ଛୁଆ ଦୁଇଟାଙ୍କ ପାଇଁ, ଆଉ ନହେଲେ କିଛି ବି ନାହିଁ। ଭଗବାନ କେଉଁ ଜନ୍ମର କି କର୍ମର ସଜା ଦେଉଛନ୍ତି ମୁଁ ବି ନିଜେ ଜାଣିନି, ଏ ଜନ୍ମର ଭୋଗିବାକୁ ପଡ଼ୁଛି ନର୍କ ଯନ୍ତ୍ରଣା।
କଷ୍ଟ ବି ଥାଏ ସମସ୍ତଙ୍କ ଭାଗ୍ୟରେ, ଭାବି ନଥିଲି।